ଦୋକାନ ମାନେ ବିଜୁ ଯୁବ ବାହିନୀ ଗଠନ କରି ସରକାର ଯେଉଁ ବନ୍ଦ କରିଦେଲେ, ଆମ ଉପରେ ଯେଉଁ ଗୋଟେ ଆଶା, ସରକାର ଉପରେ ଯେଉଁ ଆମେ ଆଶା ଗୋଟେ ରଖିଥିଲୁ ସେଇଟା ନିରାଶା କରିଦେଲେ ଆମକୁ ବିଜୁ ଯୁବ ବାହିନୀକୁ। ଯେହେତୁ ବନ୍ଦ ହେଲା ପରେ ଆଉ ତ ବିଜୁ ଯୁବ ବାହିନୀ କିଛି ଚାଲିବନି, ଆମେ ଆମେ ଭାବିଲୁ ବିଜୁ ଯୁବ ବାହିନୀ ଗୋଟେ ଜଳଖିଆ ଦୋକାନ କଲେ ଲୋକ ଆଟ୍ରାକ୍ସନ୍ ହେଇକି କିଣିବେ, ଆମେ ଆମେ ଦୁଇ ପଇସା ରୋଜଗାର କରିପାରୁ। ଯାହା ବି ଆଉ ମାନେ ଆମର ନିଜର ବ୍ୟକ୍ତିଗତ ଯେକୌଣସି ବି ଜିନିଷ ଆମେ ଫୁଲଫିଲ୍ କରିପାରୁ, ଆଉ ସରକାରଙ୍କ ଦ୍ୱାରା ତ କୌଣସି କିଛି ହେଇପାରିଲାନି। ସରକାର ଯାହା ପଦକ୍ଷେପ ନେଲେ ଆମେ ପୁରା ନିରାଶ ତା ଏଣେ। ବିଜୁ ଯୁବ ବାହିନୀ ଗଠନ ହୋଇଥିଲା ମାର୍ଚ୍ଚ 14 ତାରିଖ 2018 ମସିହା। ଆମେ ବି ସେବେ ଏଇଟା ଯେଉଁ ବିଜୁ ଯୁବ ବାହିନୀ ଗଠନ ହେଲା, ଏଇଟା ନିଜେ ରାଜ୍ୟ ସରକାର ଏହାକୁ ବୈଠକ କ୍ୟାବିନେଟ୍ ବୈଠକରେ ବିଲ୍ ପାରିତ କରୁଥିଲେ। ଆମେ ଭାବିଥିଲୁ ଏକ ସମାଜ ସେବା କରିବାରୁ, ସଫଳ ନେତା ହେବାରୁ, ଆଗାମୀ ଓଡ଼ିଶାରେ ଯୁବ ଗୋଷ୍ଠୀ ଏକ ପୁରା ଭାରତରେ ଉଦାହରଣ ହୋଇପାରିବେ, ଓଡ଼ିଶାର ଯୁବ ଗୋଷ୍ଠୀ ବିଜୁ ଯୁବ ବାହିନୀ ଦ୍ୱାରା। ସେଇଟା ସରକାର ପୁରା ନିରାଶ କରିଦେଇଛନ୍ତି ଆମେ। ଯେହେତୁ ଯେତେବେଳେ ଯୋଗ ଦେଲ, କେମିତି କ'ଣ କାଗଜପତ୍ର ହେଲା, କେତେ ଟଙ୍କା ଆସିଲା, କ'ଣ କ'ଣ କାମ? ଯୋଗ ଦେଲୁ ନର୍ମାଲ ଫର୍ମ ଫିଲ୍ଅପ୍ ଯେମିତି ହେଲା ସେମିତି ହେଲା, ଆଧାର କାର୍ଡ଼ ଫଟୋ ଏମିତି ଦେଇରି ଫର୍ମ ଫିଲ୍ଅପ୍ କରିଥିଲୁ, ଜଏନ୍ ହେଲୁ, ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଲା ଜଏଣ୍ଟ ଆକାଉଣ୍ଟ, କୋଷାଧ୍ୟକ୍ଷ ସମ୍ପାଦକ ସଭାପତିଙ୍କ ନାଁରେ ରାଜ୍ୟ ସରକାର ସେ ଆକାଉଣ୍ଟକୁ ଅର୍ଥ ଦେଲେ, ଆଉ ସେ ଅର୍ଥରେ ଆମେ ରାଜ୍ୟ ସରକାରଙ୍କର ନିୟୋଜିତ କିଛି କିଛି ପ୍ରୋଗ୍ରାମ ଆମେ କରିଥିଲୁ, କାର୍ଯ୍ୟକ୍ରମ କରିଥିଲୁ, ବୃକ୍ଷରୋପଣ, ନିଶା ନିବାରଣ ରାଲି, ଆଉ ମୁଁ ହିରୋ, ରକ୍ଷକ, ଏମିତି ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ ଆମେ ଆସିଥିଲା। ଟଙ୍କା ପ୍ରାୟ ଲକ୍ଷେ 10 ହଜାର 20 ହଜାର ସମଥିଙ୍ଗ ଆସିଥିଲା, ସେଥିରୁ 50 ହଜାର କାମ ହୋଇଛି, ଆଉ ବାକି ଟଙ୍କା ରିଫଣ୍ଡ ହୋଇଯାଇଛି ସରକାରଙ୍କୁ। କାମ ଦିଆ ଜେନେରାଲ ଇଲେକ୍ସନ ପରଠୁ ଆମକୁ କିଛି କାର୍ଯ୍ୟ ମିଳିନି। ଜେନେରାଲ ଇଲେକ୍ସନ ସମୟରେ ଆମେ ବିଜୁ ଯୁବ ବାହିନୀ ବିଜୁ ଜନତା ଦଳର ଯେହେତୁ ଏଇଟା ଅନ୍ୟ ଏକ ଅଙ୍ଗ, ଆମେ ବିଜୁ ଜନତା ଦଳର ନେତାଙ୍କ ପ୍ରଚାର କରିଥିଲୁ। ଆଉ କ'ଣ ଦିଆହେଉଥିଲା ସେ ସମୟରେ? ସେ ସମୟରେ କ'ଣ କିଛି ନାହିଁ, ଆମେ ସମାଜସେବା ଯେହେତୁ ନେତାକୁ ଗୋଟେ ଆଗକୁ ନେଉଛୁ, ସେ ହିସାବରେ ଖାଇବା ପିଇବା ଏମିତିକା ମିଳୁଥିଲା। ଆଉ ଯିଏ ଯିଏ ଦୁର୍ବୃତ୍ତ ଲୋକମାନେ ସେମାନେ ମଦ ମାଂସ ସିଗାରେଟ୍ ଏ ଉପରେ ଓହ୍ଲେଇଥିଲେ, ଆମେ ଯେମିତି ସାହାଯ୍ୟ କରିବାର ଅଛି ନେତାଙ୍କୁ ଆମେ ସେମିତି ସାହାଯ୍ୟ କରୁଥିଲୁ, ଆଉ କ'ଣ। ତାପରେ ଆଉ ଆମକୁ କିଛି କାର୍ଯ୍ୟ ମିଳିନି, ଏତେ ବଡ଼ ବାତ୍ୟା ହେଲା ମିଳିଲାନି, COVID-19 ହେଲା, 8 ହଜାର ବିଜୁ ଯୁବ ବାହିନୀ ଭିତରେ ଏଜୁକେଟେଡ଼ ବି ଅଛନ୍ତି ବିଜୁ ଯୁବ ବାହିନୀ, ତାଙ୍କୁ ବି କରୋନା ଯୋଦ୍ଧା ଭାବେ ନିଯୁକ୍ତି ଦେଇଥାନ୍ତେ ସରକାର, ଭଲ ହୋଇଥାନ୍ତା। କିଛି ନାହିଁ, କୌଣସି କାର୍ଯ୍ୟକ୍ରମ କିଛି ବିଜୁ ଯୁବ ହଁ ଖେଳେଇଛନ୍ତି ହେଲେ ଯଦି ସରକାରଙ୍କୁ କୁହାହବ ତାହେଲେ କିଛି ଭୁଲ ହେବନି ଏଥିରେ। ସରକାରଙ୍କୁ 450 କୋଟି ପୁଞ୍ଜିନିବେଶ କରି ସରକାର ବିଜୁ ଯୁବ ବାହିନୀ ନାଁରେ, ବିଜୁ ଯୁବ ବାହିନୀର ଯୁବପିଢ଼ିମାନଙ୍କୁ ଚୋରର ବଦମାସ ଆଉ ସବୁ ଖରାପ ଦିଗରେ ନେଲେ। ଏମିତି କେତେ ଜଣ ବାହାରୁଛନ୍ତି ଜାଣିବାକୁ ପାଇଛ ଯେଉଁମାନେ ଆରେଷ୍ଟ ହେଇଛନ୍ତି ବିଜୁ ଯୁବ ବାହିନୀ ପାଇଁ ଭୁଲ କାମ କରି? ଏବେ ମୁଁ ତ ନାଁ ଜାଣିନି, ଆଉ ମୋତେ ସେତେ ଭଲ ହେଇ ଜଣା। ଏବେ ରିସେଣ୍ଟଲି ଆପଣ ଜାଣିଥିବେ ବିଜୁ ଯୁବ ବାହିନୀଙ୍କ ପଞ୍ଚାୟତ ସେଇଟା ବାଇକ୍ ଚୋର, ମୋର ସେ ବିଷୟରେ କିଛି ସେତେ ଧାରଣା ନାହିଁ, ମାତ୍ର ମୁଁ ନ୍ୟୁଜ୍ରେ ପଢ଼ୁଥିଲି ବାଇକ୍ ଚୋର। ଯେତେବେଳେ ବିଜୁ ଯୁବ ବାହିନୀ ବନ୍ଦ କରିଦେଲେ ମୁଁ ସେତେବେଳେ CM ଓଡ଼ିଶା ଆଉ BJP ଓଡ଼ିଶା ଧର୍ମେନ୍ଦ୍ର ପ୍ରଧାନ ଆଉ ଆମର ନବୀନ ପଟ୍ଟନାୟକ ଆଉ ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିବିଶେଷ ଓଡ଼ିଶାର ସମସ୍ତଙ୍କୁ ମୁଁ ଟୁଇଟ୍ କରିଥିଲି, ଟୁଇଟ୍ରେ କିଛି ରିପ୍ଲାଏ ଆସିଲା ନାହିଁ। ଯେହେତୁ ମୁଁ ଭାବିଲି ଏଇଟା ଏମିତି କରିବା ଦ୍ୱାରା ଜଳଖିଆ ଦୋକାନ ଗୋଟେ କରିବା ଦ୍ୱାରା 8 ହଜାର ଯୁବ ବାହିନୀ ତ ଗଠନ ହୋଇଥିଲା ଓଡ଼ିଶାରେ, ବିଭିନ୍ନ କେତେ ଯୁବ ଅଛନ୍ତି, ଲକ୍ଷ ଲକ୍ଷ ଯୁବ ଅଛନ୍ତି, ଯୁବମାନଙ୍କୁ ଗୋଟେ ଶିକ୍ଷା ମିଳିବ, ଆଉ ବିଶିଷ୍ଟ ବ୍ୟକ୍ତିବିଶେଷ ବି ଅଛନ୍ତି ଓଡ଼ିଶାରେ, ଜ୍ଞାନୀଗୁଣୀ ମଣ୍ଡଳୀ ବି ଅଛନ୍ତି, ସେମାନେ ଏ ବିଷୟରେ ଟିକେ ମତଦାନ ଯଦି କରିଥାନ୍ତେ ତାହେଲେ ଭଲ ହୋଇଥାନ୍ତା। ବିଜୁ ଯୁବ ବାହିନୀ ନାଁରେ କ'ଣ ପାଇପାରିବ?
विजु जुब बाहन ना यहाँ विजु जुब बाहन तो सरकार बंद करदे यहाँ सरकार गोटे दृष्टि आकर्षण करने आक जुवपीढ़ीर दृष्टि आकर्षण करने गोटे भिन्न पदक्षेप लोक आज तो मुझे फास्ट प्रथम दुकान ओपेन कर बणी प्राय गोटे तीस चालीसटा बणी होलानी अलरेडी आगु भावी जदि आज तीस चालीस है घंटा दि घंटा भितर हूँ तो दिन में दुई तीन सौ हो पाए हे तो अन्य कल की पाँच छः सौ भी जापे एवं जुवपीढ़ी को मुझे यहाँ कर जलखिया दुकान विजु जुब बाहन कर गोटे मेसेज दबा चाहिए ना आत्मनिर्भर हूँ आय भरोसा करूँ ना जुब बाई आव गोष्ठी ए किसी जदि मतदान करिए मु संतुष्ट होबी।